शुभ सकाळ सांगମାନେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ ସହିତ ରଶ୍ମିତା ୱାଲକୁ। ଆଉ ଯେମିତି ଜାଣିଛନ୍ତି କି ଆଜି ନନଭେଜ୍ ବାରି, ସେଇଥିପାଇଁ ଦେଖନ୍ତୁ ମୁଁ ସକାଳୁ ସକାଳୁ କେମିତି ରୁଟି ଆଉ ଆମଲେଟ୍ କରିକି ଖାଇବା ପାଇଁ ଧରିକି ବସିଗଲିଣି। ତାପରେ ଆଜି ମାଛ ଆସିଛି, ମାଛର କେଉଁ ରେସିପି କରିବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଦେଖନ୍ତୁ ମୁଁ କହିଥିଲି ପିସ୍ ମାଛ ଆଣିବେ, ସେ ପୁରା ଗୋଟେ ମାଛ ପୁରା ନେଇ ଆସିଛନ୍ତି କାଟିକି। ଆଉ ଆଜି ଇଆଡ଼େ ହିଁ ରେସିପି କରିବି, କେଉଁ ରେସିପି କରିବି ଆପଣଙ୍କୁ ଦେଖେଇବି। ଏବେ ଭଲ କି ଧୋଇ ଧାଇକି ତାପରେ ମ୍ୟାରିନେଟ୍ କରିକି ରଖିବି, ତାପରେ ଯାଇକି ତରକାରୀ କରିବି। ଦେଖନ୍ତୁ ମୁଁ ମାଛକୁ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଆଜି ମୁଁ ଦହି ମାଛ କରିବି, ସେଥିପାଇଁ ଦହି ରଖିଛି। ପିଆଜ ଅଦା ରସୁଣ ଜିରା ବଟା ରଖିଛି, ପିଆଜ କାଟିକି ରଖିଛି, ବିଲାତି ଗୋଟିଏ ରଖିଛି, ଦହି ପକେଇବି ସେଥିପାଇଁ ବିଲାତି ଗୋଟିଏ ରଖିଛି, କଞ୍ଚାଲଙ୍କା ରଖିଛି, ଧନିଆ ପତ୍ର ଫୁଟେଇବା ପାଇଁ ଫୁଟଣ ରଖିଛି। ଆଉ ଏବେ ଦେଖଉଛି ତେଲ କଡ଼େଇରେ ତେଲ ପକେଇ ଦେଇଛି। ଏବେ ମାଛକୁ ପକେଇକି ଭାଜିଦେବି, ତାପରେ ଦେଖଉଛି କେମିତି କରୁଛି। ମୁଁ ସବୁ ମାଛକୁ ଭାଜି ସାରିଲିଣି। ଏବେ ମୁଣ୍ଡକୁ ପକେଇଛି, ଏଇଟା ଭାକୁଡ଼ା ମାଛ, ସେଥିପାଇଁ ତା ମୁଣ୍ଡଟା ଟିକେ ବଡ଼। ଦେଖନ୍ତୁ ସାଙ୍ଗମାନେ ମୁଁ ସବୁ ମାଛ ଭାଜି ସାରିଲିଣି। ଆଳୁ ତା ଦେହରେ ଗୋଟିଏ ଆଳୁ ପକେଇ ବୋଲି ଫ୍ରାଏ କରିଦେଇଛି। ଏବେ ସେଇ ତେଲରେ ଫୁଟଣ ପକେଇବି, ତାପରେ ପିଆଜ ପକେଇବି। ଏବେ ପିଆଜ ହେଇଗଲାଣି, ତା ଦେହରେ ମସଲା ପକେଇବି। ଏବେ ମସଲାରେ ହଳଦୀ ଲୁଣ ଆଉ ଅଳ୍ପ ଲଙ୍କା ଗୁଣ୍ଡ ପକେଇବି। ମୁଁ କମ ମସଲା ଦଉଛି, କାରଣ ବହୁତ ଗରମ ହଉଛି ତ ମସଲା, ସେଥିପାଇଁ ଅଳ୍ପ ଅଳ୍ପ ପକଉଛି। ତାକୁ ପକେଇକି କଷିବି। ଏବେ ମୁଁ ବିଲାତି ପକେଇକି କଷି ସାରିଲିଣି, ତା ଦେହରେ ଆଳୁ ପକେଇକି କଷିବି। ଆଳୁ ସିଝିଗଲେ ଦହି ପକେଇବି। ଏବେ ଏଥିରେ ମୁଁ ଦହି ପକେଇକି କଷିବି। ଏବେ ମୁଁ ମସଲାକୁ ଭଲକି କଷି ସାରିଲିଣି, ପାଣି ଦେଇଦେବି ତା ଦେହରେ। ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ଏବେ ଦେଖିବା ସିଝିଲାଣି କି ନାହିଁ ଆଳୁ। ଦେଖନ୍ତୁ ଆଳୁ ପୁରା ସିଝି ଯାଇଛି। ଏବେ ମୁଁ ମାଛକୁ ପକେଇଦେବି। ତାପରେ ଘୋଡେଇ ଦେବି, କିଛି ସମୟ ପରେ ବନ୍ଦ କରିଦେବି। ଏବେ ଦେଖନ୍ତୁ ତରକାରୀ ପୁରା ରେଡି ହେଇଗଲାଣି, ଯେତିକି ଝୋଳ ରଖିବା କଥା ମୋର ହେଇଗଲାଣି। ଏବେ ଟିକେ ଗରମ ମସଲା ପକେଇଦେବି। ଏବେ ୟାକୁ ମୁଁ ବନ୍ଦ କରିଦେବି, ତାପରେ ଧନିଆ ପତ୍ର ପକେଇବି। ଦେଖନ୍ତୁ ତରକାରୀ ମୁଁ ବନ୍ଦ କରି ସାରିଲିଣି। ଏବେ ଟିକେ ଧନିଆ ପତ୍ର ପକେଇଦେବି। ହେଇଗଲା ମୋର ତରକାରୀ, ଭାକୁର ମାଛ ତରକାରୀ ରେଡି। ଦେଖନ୍ତୁ କେମିତି ତରକାରୀ ହେଇଛି, ବଢିଆ ତରକାରୀ ହେଇଛି। ଆଉ ଆଇଁଷରେ ତ ଯେମିତି ହେଲେ ସାଲାଡ ହବ ନା। ଆଜି ମୁଁ କାକୁଡି ପିଆଜ ଲେମ୍ବୁ ତାକୁ ସାଲାଡ କରିଦେଇଛି, ଖିଆ ହବ ବୋଲି। ଦେଖ ମାଛ ତରକାରୀ କେମିତି ହେଇଛି। ଦେଖିଲ ଲୁଣ ଫୁଣ ସବୁ ଠିକ ହେଇଛି। ଭାକୁଡା ମାଛ ଝୋଳ ଦେଖିକା କଣ୍ଟା ଲାଗିବ ପୁଣି। ସାଙ୍ଗମାନେ ମୁଣ୍ଡ ଟା ଖାଉଛି।
ଆମର ଯେତେବେଳେ ବି ମାଛ ହବ ମୁଣ୍ଡଟା ମୁଁ ଖାଇବି, ସେ ଜମା ମୁଣ୍ଡ ଖାଇପାରନ୍ତିନି। ସାଙ୍ଗମାନେ ଦେଖନ୍ତୁ ମୁଁ ପୁରା ମୁଣ୍ଡ ଖାଇକି ପୁରା ଧୂଳି ସାତ କରିଦେଲି। ଏବେ ପିସ୍ ଗୁଡା ଖାଉଛି। ଆଉ ଆପଣ ମାନେ କମେଣ୍ଟ କରିବେ, ମୁଁ ତରକାରୀ ଦେଖେଇଲି କେମିତିଆ ଲାଗୁଛି ତରକାରୀ, ନିଶ୍ଚୟ କମେଣ୍ଟ କରିବେ। ମା ପୁଅ କଣ କରୁଛ କିରେ? ସେ ଫୁଟି ପିଉଥିଲା, ଦେଖ ମୁଁ ମାଗିଲି ବୋଲି ମତେ ମାପି ମାପି କେମିତି ଦଉଛି। ହଉ ପିଅ ପିଅ। ସାଙ୍ଗମାନେ ମୁଁ ଏବେ ଫ୍ରୁଟି ପିଉଛି। ଆପଣ ମାନଙ୍କୁ ମୋ ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ବାଏ ବାଏ।